ତା ଆଗ ପଟ ହେଇଗଲା। ହଁ ହେଲା ଆଉ ଯାହା ହେଇଛି ହେଇଛି। ତମ ଭିଡ଼ିଓ କରିଛି କିଛି କୁହ। ତମ ହଜବେଣ୍ଡ ସାଙ୍ଗରେ କାଲି କ'ଣ କଥା ହେଲା ସେଇଟା କୁହ। ଏତିକିରେ ସରିଗଲା। କେତେ ସମୟ କଥା ହେଲା? ହାପି ନ୍ୟୁ ଇୟର ପାଇଁ ଅପେକ୍ଷା କରିଥିଲ 12:30 ପର୍ଯ୍ୟନ୍ତ। ସକାଳ 8:30ରେ ଉଠିଲ। ହଁ ସବୁ ବର୍ଷ ଏମିତି ହାପି ନ୍ୟୁ ଇୟର ହଉ ସବୁଦିନ ଏମିତି 8:30ରେ ଉଠୁଥା। ଆଉ ତମେ ୱିଶ୍ କରିଛ ନା ନାଇଁ ଲିନା ତମ ହବିଙ୍କୁ? ଆଉ ଆମର ମୁଁ କହିଲି ମୋର ଟିକେ ଭିଡ଼ିଓ କରେ। ମୁଁ ଆମର ରାତି 12ଟାରେ ପଳେଇନା ଆମେ ତ ଲେଟ୍ରେ ଶୋଇଥାଉ। ପୁଅ ସମସ୍ତେ ଚାହିଁଥିଲୁ। ମୁଁ ଯେମିତି 12ଟା ଠିକ୍ ବାଜି ହେଲା ମୁଁ ଯେମିତି ଠିକ୍ 12ଟା ବାଜି ଗୋଟେ ବାଣ ଫୁଟିଲା ସାଉଣ୍ଡ ଶୁଭିଲା। ବେଶୀ ନୁହଁ ମୁଁ ବଡ଼ ପାଟିରେ କହିଲି ମୁଁ କହିଲି ଚାଲ ଟିକେ ବୋବାଲ କରିବା ସମସ୍ତେ ଚିଲେଇ ଖେଳିବାକୁ। ତ ମୁଁ କହିଲି ହାପି ନ୍ୟୁ ଇୟର ବାପ ପୁଅ ଥିଲେ ବାପା ମାନେ ସିଏ ଜାଣିପାରନ୍ତି ଭିଡ଼ିଓ ଯେଉଁମାନେ ଦେଖିବେ ମାନେ ମୋ ହଜବେଣ୍ଡ ଆଉ ମୋ ପୁଅ ସେଇପଟେ ଘରେ ଥିଲେ ଟିଭି ଦେଖୁଥିଲେ ମୋବାଇଲ ଦେଖୁଥିଲେ ଦୌଡ଼ି ଆସିଲେ କହିଲେ ଦେଖିକି ମୋତେ କହିଲେ କ'ଣ ହେଲା? ମୁଁ କହିଲି ହାପି ନ୍ୟୁ ଇୟର କହୁନ ଟିକେ ହାପି ନ୍ୟୁ ଇୟର ସିଏ କାହିଁ କହିବେ କହିଲେ ପାଗଳ ହେଇଗଲାଣି। ପୁଅ ମୋର କହୁଛି ବାବା ପାଗଳ ହେଇଗଲାଣି। ମୋ ମୁଡ୍ ଖରାପ ହେଇଗଲା ମୁଁ ଆଉ କିଛି କହିଲିନି। ମୋତେ ଥରେ କହ ବାପା ଥରେ କହିଲେ ହାପି ନ୍ୟୁ ଇୟର ସେ କହିଲାନି ତା ବାପା ବି କହିଲେନି ହସା ହସି ହେଇଗଲା କିନ୍ତୁ କହିଲେନି। ମୁଁ ପାଗଳ ଭଳିଆ 2-4 ଥର କହିଲି ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର। କ'ଣ କଲେ ତୋର ସେମିତି ହଁ ଭିଡ଼ିଓ କରିଛି। ଏଇଟା ୟୁଟ୍ୟୁବରେ ବି ଛାଡ଼ିବା। ଆମର ଆଜି ଫିଷ୍ଟ ହେଉଛି ମଟନ୍। ଆମ ମଟନ୍ ଫିଷ୍ଟ ହେଉଛି। କାହିଁ କହିବା କାହାକୁ ନାଇଁ ଆମର ଗ୍ୟାସ୍ଟା ଜୋର ରହୁନି। ଆଜି ଭୋକ କଲାଣି 2ଟା ବାଜିଲାଣି। ସେ ରାନ୍ଧୁଣି ହେଇଛନ୍ତି ଇଏ ତା ଧୋଉଛନ୍ତି ମୁଁ ମୋର ବସିକି ଭିଡ଼ିଓ କରୁଛି। ପିଆଜ ପଡ଼ିଲା ଆମର କେମିତି ପ୍ରସ୍ତୁତିଟା ଟିକେ ଭିଡ଼ିଓ ଦେଖିବା ନା 2ଟା ଭିଡ଼ିଓ କରିବା କି ଗୋଟେ ଭିଡ଼ିଓରେ କ'ଣ ସରି ହବ କି ବୋର ହେଇଯିବେ। ଆରେ ବା ପିଆଜ ପଡ଼ିଯାଇକି ଭଜା ହେଲା ପରେ ରସୁଣ ଆଉ ହଁ ଜିରା ଅଦା ସବୁ ପଡ଼ିଲା ଆଉ ରୋଷେଇଟା ଭଲ ହେବା ଦରକାର ନହେଲେ ଖରାପ ହେଇଥିବ ଲିନା ମୁଣ୍ଡରେ ସବୁ ଢାଳି। ମୋର ୟୁଟ୍ୟୁବଟା ତମକୁ ପଠେଇଥିଲି ତମେ ସବସ୍କ୍ରାଇବ କରିଛ କି ନାଇଁ? ଜାଣିନଥିବ ପୁଅ ଦେଖୁଥିବ ତ ଜାଣିପାରୁନଥିବ। ମୁଁ ଥରେ ଦେଖିଲି ଥରେ ହିନ୍ଦୀରେ କ'ଣ ଗପୁଥିଲ ବସିକି ୟୁଟ୍ୟୁବ ଖୋଲୁ ଖୋଲୁ କ'ଣ ଗପୁଥିଲ ମୁଁ ଦେଖିଥିଲି କ'ଣ ଗପୁଥିଲ ବନ୍ଦ କରିଦେବେ କ'ଣ ପାଗଳ ହେଇଯାଇଛି ମୋ କ'ଣ ଗୋଟେ ଇଏ ବିଷୟରେ କ'ଣ ଗୋଟେ ଗପୁଥିଲ ମାନେ କ'ଣ ବିଜନେସ୍ ଉପରେ ଗୋଟେ କ'ଣ ବିଜନେସ୍ ଉପରେ କେତେ ଭିଡ଼ିଓ ଦେଲା ସଚିନର ହମ୍ବାକୁ କୋଟାକ ମହିନ୍ଦ୍ରା ଷ୍ଟାଟସରେ ଛାଡ଼ିଥିଲେ କ'ଣ ଛାଡ଼ିଥିଲେ? ଫାଷ୍ଟ ମ୍ୟାନେଜର ସଚିନ ତେନ୍ଦୁଲକର। କ'ଣ ଏବେଠୁ ପକେଇବ? ଏବେ ପକେଇଲ ଟିକେ କଷିବ ନା ନିଅ ତମର ନି ନା ମୋ ମୋବାଇଲ ଆଣିନି ତମେ ନି କିଏ ଦେଖ ମ ଦେଖ ମହେଶ୍ୱର ହେ ଶିବ ଶମ୍ଭୁ ତମକୁ ଜୁହାର କହିଦିଅ ସ୍ୱାମୀ ତ ଗୋଟେ ପାଇଛୁ।